କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥ ସଂସ୍କୃତି 400 ବର୍ଷରୁ ଉର୍ଦ୍ଧ୍ୱ ହେବ। କେନ୍ଦୁଝର ରଥ ଏକ ହୋଇଥିବା ବେଳେ ଏହା ବିଶ୍ୱର ସର୍ବୋଚ୍ଚ ରଥ ବୋଲି ମାନ୍ୟତା ପାଇଛି। ଗତ ବର୍ଷ କରୋନା ମହାମାରୀ ପାଇଁ ଏହି ରଥଯାତ୍ରା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୁରୀ ଛଡ଼ା ଅନ୍ୟ ସବୁ ଜିଲ୍ଲାରେ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି। କରୋନା କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆରାଧ୍ୟ ଦେବତାଙ୍କ ରଥଯାତ୍ରା ହେବା ନେଇ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। ଏହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ସହରବାସୀ ଧାରଣାରେ ବସିଥିଲେ। ମଧୁସୂଦନ ମିଶ୍ର କେନ୍ଦୁଝର ରାଜ୍ୟର କ'ଣ ସଂସ୍କୃତି ପରମ୍ପରା ରହିଛି ମନ୍ଦିର କ'ଣ ରହିଛି? କେନ୍ଦୁଝର ରାଜ୍ୟର ବା କେନ୍ଦୁଝର ଜିଲ୍ଲାର ବହୁତ ପୁରାତନ ସଂସ୍କୃତି ରହିଛି। ଏକି ଯାହା ବଳଦେବଜୀଉ ବା ଜଗନ୍ନାଥ ସୁଭଦ୍ରା ମା' ସୁଭଦ୍ରା ବସିଛନ୍ତି, ତାଙ୍କୁ ରଜା ଆମର ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏ ଐତିହ୍ୟ ରହିଛି। ଗୋବିନ୍ଦ ଭଞ୍ଜ କାଞ୍ଚି ଅଭିଯାନରେ ସେନାପତିତ୍ୱ କରିବା ସମୟରେ ଏ ଜଗନ୍ନାଥ ଆଉ ଏ ବଳଭଦ୍ରେ ତାଙ୍କ ସହିତ ଲଢ଼େଇ କରିଥିଲେ। ତେଣୁ ଏ ବାବଦରେ ବଖାଣି ବସିଲେ ବହୁତ ବଡ଼ ଐତିହ୍ୟ ରହିଛି ଏଠି ଏଠୁ। ତେଣୁ ସେ ସଂସ୍କୃତି ସହିତ ପୁରୀ ସଂସ୍କୃତି ସହିତ କେନ୍ଦୁଝରର ବଳଦେବଜୀଙ୍କର ବହୁତ ଅଙ୍ଗାଙ୍ଗୀ ଜଡ଼ିତ। ତେଣୁ ଏ ରଥଯାତ୍ରା ଯେହେତୁ ପୁରୀରେ ହେଇପାରୁଛି, ଯେଉଁ କୋଭିଡ଼ ନିୟମକୁ ପାଳନ କରାଯାଇକି ଏଠି ମଧ୍ୟ ସେୟା ହେଇପାରିବ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।